ଧାମନଗର ଚାଞ୍ଚଲ୍ୟ ସ୍ତ୍ରୀକୁ ହାଣି ହତ୍ୟା କରିବା ପରେ ନିଜେ ଝୁଲି ପଡ଼ିଲା ସ୍ୱାମୀ। ଉଗ୍ର ରୂପ ନେଲା ପାରିବାରିକ କଳହ। ସ୍ତ୍ରୀକୁ ହାଣି ମାରିବା ପରେ ନିଜେ ଗଛରେ ଝୁଲି ପଡ଼ିଲା ସ୍ୱାମୀ। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନ ମୌଲାନା ସାହିଠାରେ। ସୂଚନା ଅନୁଯାୟୀ ସେ ଗାଁର ଭାସ୍କର ସାମଲଙ୍କର ସ୍ତ୍ରୀ ସସ୍ମିତାଙ୍କ ସହ ମନମାଣି ନଥିଲା। ଏମିତିକି କିଛି ମାସ ପୂର୍ବରୁ ଭଦ୍ର ଲୋକଙ୍କ ସମ୍ମୁଖରେ ସମାଧାନ ହୋଇଥିଲା, କିନ୍ତୁ ଆଜି ସକାଳୁ ସ୍ଥାନୀୟ ଲୋକେ ସସ୍ମିତାକୁ ରକ୍ତାକ୍ତ ଅବସ୍ଥାରେ ଦେଖିଥିଲେ। ବେକ, ଛାତି ଓ ହାତରେ ଗଭୀର ଆଘାତ ଥିବା ସୂଚନା ମିଳିଛି। ତେବେ ପରେ ସ୍ୱାମୀ ଭାସ୍କର ସାମଲଙ୍କର ମୃତଦେହ ଘର ନିକଟରୁ ପ୍ରାୟ 500 ମିଟର ଦୂରରେ ଏକ ଗଛରେ ଝୁଲନ୍ତା ଭାବେ ମିଳିଛି। ତେବେ ଏହି ଘଟଣା ପାରିବାରିକ କଳହ ପାଇଁ ହୋଇଥିବା କୁହାଯାଉଛି। ସ୍ତ୍ରୀ ସସ୍ମିତାକୁ ହତ୍ୟା ପରେ ଘର ବାହାରୁ ତାଲା ପଡ଼ିଥିଲା। ଲୋକେ ଭାସ୍କରଙ୍କୁ ଗଛରେ ଝୁଲନ୍ତା ଅବସ୍ଥାରେ ଦେଖିବା ପରେ ଘର ଲୋକଙ୍କୁ ଖବର ଦେଇଥିଲେ। ପରେ ଘରେ ତାଲା ପଡ଼ିଥିଲା ଓ ସସ୍ମିତାଙ୍କ ବିଷୟରେ କୌଣସି ଖବର ନ ମିଳିବାରୁ ଘରର ତାଲା ଭଙ୍ଗା ଯାଇଥିଲା। ଘର ଭିତରେ ସସ୍ମିତାକୁ ରକ୍ତାକ୍ତ ଅବସ୍ଥାରେ ଦେଖିବା ପାଇଁ ମିଳିଥିଲା। ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଓ ତଦନ୍ତ ଆରମ୍ଭ କରିଛି। ଧାମନଗର ବ୍ଲକରୁ ସାଗର ପାଢ଼ୀଙ୍କ ରିପୋର୍ଟ, ମେଘା ଟିଭି।